କଂଗ୍ରେସର ଐତିହାସିକ ସଫଳତା ଆପଣ ଖାଲି କହିଦେଲେ ତ ହେବ ନାହିଁ, ସାମ୍ବାଦିକ ବନ୍ଧୁମାନେ ପୁରା ଡାଟା ଧରିକିରି ବି ଗ୍ରିଲ୍ କରିବା କଥା ନେତାମାନଙ୍କୁ। ଆଜ୍ଞା ଦେଖନ୍ତୁ, ସୁର ରାଉତରାୟ କ'ଣ କହିଛନ୍ତି ମୁଁ ଜାଣିନି, ସେ ଜଣେ ବରିଷ୍ଠ ନେତା ଏବଂ ଗୃହ କେମିତି ଚାଲେ ବିଜେଡ଼ି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ, ବିଜେପି ଦଳର ନେତାଙ୍କ ଅନୁସାରେ ଗୃହ ଚାଲିବ ନା ବିଜେପି ଦଳର ନେତା ଗୋଟେ କଥା ଏମଏଲଏ ଆଉ ଗୋଟେ କଥା କହିବେ? ସ୍ୱାଭାବିକ ଭାବରେ କଂଗ୍ରେସ ଦଳର ନେତା ଯାହା ନିଷ୍ପତ୍ତି ନେବ ଗୃହରେ ତାହା ଚାଲିବ। ନିଷ୍ପତ୍ତି ନେବା ଆଗରୁ ସେ ବିଧାୟକମାନଙ୍କର ସାଙ୍ଗରେ ଆଲୋଚନା କରିଥାଏ, ତାଙ୍କର ମତାମତ ନେଇଥାଏ, ଇଏ ତ ସ୍ୱାଭାବିକ କଥା।